हेलो फ्रेंड्स, ओडिया कर्नर यूट्यूब चैनल रे आपण मानंकु बहुत बहुत स्वागत। आज सकाळर किछि नॉनस्टॉप खबर देखि नियंतु। ता पूर्वर फ्रेंड्स गोटे कथा कहिबाकु चाहूची, जदि आपण मानंकु वीडियो टी टिके भी पसंद आसे ताहाले गोटे लाइक आउ शेयर करिबाकु बिल्कुल भी भूलिबेनि। आउ जदि चैनल टी को ए पर्यंत सब्सक्राइब करि नहांती तो सब्सक्राइब करि देबे। तो चालंतु देखि नेबा आज सकाळर किछि नॉनस्टॉप खबर। मार्च मास पई आसिला कोरोना गाइडलाइन, घर भितरे परिवार सहित खेली पारिबे होली। राज्य सरकार मार्च मास पई कोविड गाइडलाइन जारी करिछंती। मार्च मास रे महाशिवरात्रि, दोल पूर्णिमा ओ होली नै सरकार परामर्श जारी करिछंती। गत वर्ष भली चलित थर मध्य सर्वसाधारण स्थल रे लोके होली खेली पारिबे नाही। सरकार सर्वसाधारण स्थल रे होली खेलिबा उपरे कटकणा जारी करिछंती। लोके निज परिवार लोकंक सहित घर भितरे होली खेली पारिबे। सेहिपरि साधारण लोक यातायात करुथिबा रास्तारे मध्य रंग खेली पारिबे नाही। स्थानीय परिस्थिति को दृष्टि रे रखी जिल्लापाल ओ म्युनिसिपल कमिश्नर कटकणा लगाई पारिबे। राज्य सरकारक गाइडलाइन अनुसारे 2022 मार्च 1 तारिख सकाळ 5टारु 31 तारिख सकाळ 5टा पर्यंत रात्रिकालीन कर्फ्यू कटकणा उठाई दिया जायछि। किंतु अनलॉक समय रे समस्त कार्यक्रम कोविड 19 कटकणा सहित करा जिवो। सामाजिक, धार्मिक, राजनैतिक ओ क्रीडा समावेश रे कोरोना कटकणा नियम मानिबाकु हेबो। सेहिपरि प्रदर्शनी, वाणिज्य मेला, एक्सपो मध्य कोविड कटकणा अनुसारे हेबो। निर्वाचन कमिशनरक घोषणा अनुसारे निर्वाचन रैली हेबो। सेहिभळी विवाह, व्रत ओ अन्य सामाजिक कार्यक्रम रे सर्वाधिक 500 जनकु अनुमति मिलिबो। अंत्येष्टि क्रिया रे 250 लोक सामिल होई परिबे। विवाह शोभायात्रा रे सर्वाधिक 100 जन जोग देई परिबे बोली स्वतंत्र रिलीफ कमिश्नरक पक्षरु जारी मार्गदर्शिका रे प्रकाश पाइछि। परवर्ती हला युक्रेन रे रही जाइथिबा अन्य छात्र छात्रिंको फेरिबा पई सबु प्रकार उद्यम करा जिवो। आपण माने समस्ते निरापद रे फेरी आसीथिबारु मु आश्वस्त। गतकाली मुख्यमंत्री नवीन पटनायक युक्रेन रु फेरी आसी नुआ दिल्ली रे थिबा ओडिया छात्र छात्रिंको सहित ऑनलाइन जरिया रे आलोचना करी एहा कहिछंती। छात्र छात्री मानंकु स्वागत करी युक्रेन रे रही जाइथिबा अन्य छात्र छात्रिंको फेरिबा पई सबु प्रकार उद्यम करा जिवो बोली मुख्यमंत्री भरोसा देइछंती। मुख्यमंत्री कहिथिले जे ओडिया छात्र छात्री मानंक फेरिबा संपर्क रे से केंद्र गृह मंत्री ओ वैदेशिक मंत्री को सहित आलोचना करिछंती एवं से आउथरे मध्य ए विषय रे कथावार्ता करी पदक्षेप नेबे बोली कहिथिले। परवर्ती हला खोलिला प्रथमरु सप्तम श्रेणी, नाच गीतरे मसगुल कुनी कुनी पिला। दीर्घ 2 वर्ष परे गतकाली खोलिला प्रथमरु सप्तम श्रेणी। स्कूल मुहा हेले कुनी कुनी पिला, फळरे जेऊ पिला स्कूल को आदो देखि नथिले सेमाने स्कूल परिसर रे पहुंची बेस उत्साहित होई पडिछंती। एपरिकि नुआ सांगो साथीको गहळरे निजकु हजाई देइछंती। एथिपई स्कूल गुडीकरे सबु प्रकारर व्यवस्था करा जायछि। एही सप्ताह रे केवल पिलांको एक्टिविटी क्लास हेबो। एही 6 दिन खेलकूद, नाच, गीत, विभिन्न प्रतियोगिता आदि एक्टिविटी माध्यम रे पिलांकु स्कूल सहित बांधि रखा जिवो। आसंता सप्ताहरु सेमाने पाठ पढ़िबे बोली गणशिक्षा विभाग पक्षरु कुहा जायछि। एपरिकि गतकाली स्कूल खोलिबा पूर्वरु रविवार अभिभावक सम्मिलनी होई अभिभावक मानंक मतामत निया जायथिला। एहा परठु गतकाली स्कूल रे पाद थापिछंती कुनी कुनी छात्र छात्री। एपरिकि पूर्वरु केबे स्कूल द्वार मुह माडी नथिबा कुनी कुनी छात्र छात्री स्कूल परिसर रे बहु सांग साथी देखी बेस खुशी थिबा कहिछंती। परवर्ती हला जुआडे चाहिबो सियाडे बीजेडी। तृतीय दिनर गणति परे 764 आसन रे आगुआ शासक दल, 100 टपी पारिलानी विरोधी दल। पंचायत निर्वाचन रे एकपाख्या जनादेश देइछंती ओडिसा रो गां लोक। बोध हुए एपरी फलाफल पूर्वरु केबे होइ नथिला। राजनैतिक दल राजनैतिक समीक्षकंकु मध्य आश्चर्य करि देइछि पंचायत फलाफल। बोध हुए प्रथम थर पई 30 रु 30 जिला परिषद गठन करबाकु जाउछि शासक दल। केवल ओडिसा काही कि भारत रे मध्य एपरी निर्वाचन फलाफल विरल। प्रथम 2 दिन रे 620 जिला परिषद जोन रे गणति होइथिला। ए सबु जोन रे फलाफल प्रकाश पाई 620 आसनरु 553 बीजेडी सपक्षरे जायथिबा बेले बीजेपी को मात्र 31 सीट मिलिछि। कांग्रेस खाता को जायछि 30 एवं स्वाधीन ओ अन्यन्य दल जीति परिछन्ति 6 जिला परिषद जोन। परवर्ती हला पंचायत निर्वाचन फलाफल। विजय महापात्र कहिले प्रचार करबाकु विरोधी न बाहरिबारु हला विपर्जय।
2017 ପଞ୍ଚାୟତ ନିର୍ବାଚନରେ ଭୋଟର ବିଜେପିକୁ ବଡ଼ ବିଜୟ ଦେଇଥିଲେ। 2022ରେ ଭୋଟରଙ୍କ ସେହି ନିଷ୍ପତ୍ତି ରାଜ୍ୟ ବିଜେପି ନେତାଙ୍କ ହୋସ୍ ଉଡ଼ାଇ ଦେଇଛି। ପଶ୍ଚିମଗଡ଼ ସହ ଉପକୂଳରେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ ଏବେ ଅନେକ ଚର୍ଚ୍ଚାକୁ ସାମ୍ନାକୁ ଆଣିଛି। 2017 ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ମଧ୍ୟରେ ଏକ ନୂଆ ବିଶ୍ୱାସ ସୃଷ୍ଟି କରିଥିଲା ବିଜେପି। ପଶ୍ଚିମରେ ବିଜୟ ବାନା ଉଡ଼ାଇବା ସହ ମୟୂରଭଞ୍ଜରେ ଚମତ୍କାର ପ୍ରଦର୍ଶନ କରିଥିଲା ଆଉ ଏହା 2019 ସାଧାରଣ ନିର୍ବାଚନରେ ବି ପ୍ରତିଫଳିତ ହୋଇଥିଲା। କିନ୍ତୁ ଏଥର ପଞ୍ଚାୟତ ନିର୍ବାଚନ ଫଳାଫଳ ବିଜେପି ବିରୋଧରେ ଯାଇଛି। ପ୍ରଶ୍ନ ଉଠୁଛି, ବିଜେପିର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନର କାରଣ କ'ଣ? ଏଥିପାଇଁ ଦାୟୀ କିଏ? ଭୋଟର କାହିଁକି ବିଜେପି ପ୍ରତି ବିମୁଖ ହୋଇପଡ଼ିଲେ? ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ କହିଛନ୍ତି, ନେତୃତ୍ୱ ସଙ୍କଟ ପାଇଁ ଦଳର ଏଭଳି ପରିସ୍ଥିତି ହେଲା। ପରବର୍ତ୍ତୀଟି ହେଲା ପଞ୍ଚାୟତ ଜନାଦେଶ। ବିଜେଡି ଉପରେ ବିଶ୍ୱାସ ବଢ଼ିଥିବାରୁ ବଢ଼ିଛି ଭୋଟ ରଣେନ୍ଦ୍ର। ଆସିବାରେ ଲାଗିଛି ପଞ୍ଚାୟତ ଫଳାଫଳ। ତୃତୀୟ ଦିନର ଗଣତି ଭିତରେ ଟ୍ରେନ୍ରେ ଏକତରଫା ଭଳି ଆଗେଇ ଚାଲିଛି ବିଜେଡି। ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍କୁ ଦଖଲ କରି ବିଜୟ ବାନା ଉଡ଼ାଇ ଚାଲିଛି ବିଜେଡି। ଏଭଳି ଐତିହାସିକ ବିଜୟ ନେଇ ଯୋଗାଣ ମନ୍ତ୍ରୀ ତଥା ବିଜେଡିର ହେଭିୱେଟ୍ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ନିର୍ବାଚନରେ ବିଜୟ ପାଇଁ କୌଣସି ରକେଟ୍ ସାଇନ୍ସର ଆବଶ୍ୟକତା ଦରକାର ନାହିଁ। ଯିଏ ତୃଣମୂଳ ସ୍ତରରେ କାମ କରିବ ସିଏ ଜିତିବ। ଏଠି ସବୁଠାରୁ ବଡ଼ କଥା ହେଲା, ନବୀନଙ୍କ ଜନକଲ୍ୟାଣକାରୀ ଯୋଜନାଙ୍କ ଲୋକଙ୍କ ହୃଦୟକୁ ଛୁଇଁଛି। ଲୋକମାନେ ତୃଣମୂଳ ସ୍ତରରେ ଯୋଜନାର ଲାଭ ପାଇଛନ୍ତି। ତେଣୁ ଜନତା ଜନାର୍ଦ୍ଦନଙ୍କ ବିଶ୍ୱାସ ବିଜେଡି ଉପରେ ବଢ଼ିଥିବାରୁ ଏଭଳି ଫଳାଫଳର ପ୍ରତିଫଳନ। ଦୀର୍ଘ 2 ଦଶନ୍ଧିରୁ ଯେମିତି ଆମେ ଲୋକଙ୍କ ସହ ଥିଲୁ ସେମିତି ରହୁଛୁ। ତେଣୁ ବିଶ୍ୱାସ ଜିତି ବିଜୟ ହୋଇପାରିଲୁ। ପରବର୍ତ୍ତୀଟି ହେଲା ନିର୍ବାଚନୀ ପରବର୍ତ୍ତୀ ହିଂସା। ଗୁଳିକାଣ୍ଡରେ 2 ଆହତ। ନିର୍ବାଚନୀ ପରବର୍ତ୍ତୀ ହିଂସା ଯୋଗୁଁ ଫୁଟିଲା ଗୁଳି। 3 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଫଳାଫଳ ପ୍ରକାଶ ପାଇବା ପରେ ବୌଦ୍ଧ ଜିଲ୍ଲାରେ ଏପରି ଘଟଣା ଘଟିଛି। ମନମୁଣ୍ଡା ବୌଦ୍ଧ ରାସ୍ତାର ଦହିଆ ଛକରେ ଗତକାଲି ସନ୍ଧ୍ୟାବେଳେ ଘଟିଛି ଗୁଳିକାଣ୍ଡ। ରକ୍ସା ପଞ୍ଚାୟତର ଉଭୟ ପରାଜିତ ସରପଞ୍ଚ ପ୍ରାର୍ଥୀ ଓ ବିଜେତା ସରପଞ୍ଚଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଫୁଟିଛି ଗୁଳି। ଗୁଳିକାଣ୍ଡରେ କିରାସିରା ଗାଁର ରାଜେନ୍ଦ୍ର ଜଗଦଲା ଓ ଚନ୍ଦନ ମଲ୍ଲିକ ଦେହରେ ଗୁଳି ବାଜିଥିବା ବେଳେ ଗୋପାଳ ମଲ୍ଲିକଙ୍କ ହାତ ଭାଙ୍ଗିଛି। ସମସ୍ତଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ବଢ଼ିଲା ଅମୁଲ କ୍ଷୀରର ଦର। ଆଜିଠୁ ଲିଟର ପ୍ରତି ହେବ 2 ଟଙ୍କା ମହଙ୍ଗା। ବଢ଼ିଲା ଅମୁଲ କ୍ଷୀରର ଦର। ସାରା ଦେଶରେ ଲିଟର ପ୍ରତି 2 ଟଙ୍କା ବଢ଼ାଇଲା ଅମୁଲ। ଏହାସହ ନୂଆ ଦର ଲାଗୁ ହେବା ପରେ ଅମୁଲ ଗୋଲ୍ଡର ଦର 500 ମିଲିଲିଟରକୁ 30 ଟଙ୍କା, ଅମୁଲ ତାଜା 500 ମିଲିଲିଟରକୁ 24 ଟଙ୍କା। ଏହାସହ ନୂଆ ଦର ଲାଗୁ ହେବା ପରେ ଅମୁଲ ଗୋଲ୍ଡର ଦର 500 ମିଲିଲିଟରକୁ 30 ଟଙ୍କା, ଅମୁଲ ତାଜା 500 ମିଲିଲିଟରକୁ 24 ଟଙ୍କା ଓ ଅମୁଲ ଶକ୍ତି 500 ମିଲିଲିଟରକୁ 27 ଟଙ୍କାରେ ବିକ୍ରି କରାଯିବ। ପରବର୍ତ୍ତୀଟି ହେଲା ଫୋନ୍ କଲେ କାଟିଦେଉଛି ଦୂତବାସ। ଭାରତ ସରକାର ଆମ ପାଇଁ କିଛି କରୁନାହାନ୍ତି, ୟୁକ୍ରେନ୍ରେ ଫସିଥିବା ଛାତ୍ରୀ କଲେ ଅଭିଯୋଗ। 5 ଦିନ ହେଲାଣି ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଯୁଦ୍ଧ ପରିସ୍ଥିତିକୁ ଦେଖି କିଭ୍ରେ କର୍ଫ୍ୟୁ ଲାଗିଥିବା ବେଳେ ଗତକାଲି କର୍ଫ୍ୟୁ ହଟାଯାଇଛି। ୟୁକ୍ରେନୀୟ ରାଜଧାନୀ କିଏଭ୍ରୁ ସପ୍ତାହାନ୍ତ କର୍ଫ୍ୟୁ ଉଠିଯାଇଥିବାରୁ ଦେଶର ପଶ୍ଚିମ ଭାଗକୁ ଚାଲିଯିବା ଲାଗି ଛାତ୍ରଛାତ୍ରୀମାନଙ୍କୁ ରେଳ ଷ୍ଟେସନକୁ ଯିବା ଲାଗି କିଏଭ୍ ସ୍ଥିତ ଭାରତୀୟ ଦୂତବାସ ଗତକାଲି ପରାମର୍ଶ ଦେଇଛି। ତେବେ ଭାରତୀୟଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ନେଇ ଭାରତ ସରକାର କହୁଥିବା ବେଳେ ଏବେ ସେଠାରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ କିଛି ଭିନ୍ନ କଥା କହିଛନ୍ତି। ଭାରତ ସରକାର ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କିଛି କରୁନଥିବା କହିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ପରବର୍ତ୍ତୀଟି ହେଲା ବିଗ୍ ବିଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ଟ୍ୱିଟ୍ କରି ଏମିତି ଦେଲେ ସୂଚନା, ବଲିଉଡ଼ର ମହାନାୟକ ଅସୁସ୍ଥ। ବିଗ୍ ବି ଅମିତାଭ ବଚ୍ଚନଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା, ଏକଥା ଆମେ କହୁନୁ। ବିଗ୍ ବି ନିଜେ ରବିବାର ରାତିରେ ଏଭଳି କିଛି ଟ୍ୱିଟ୍ କରିଛନ୍ତି। ଏହାପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ତାଙ୍କ ଫ୍ୟାନ୍ମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରକୃତରେ ରବିବାର ରାତିରେ ଅମିତାଭ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି କହିଛନ୍ତି, ମୋ ହାର୍ଟବିଟ୍ ବଢ଼ିଯାଉଛି, ମୁଁ ଚିନ୍ତିତ ଅନୁଭବ କରୁଛି, ଆଶା କରୁଛି ସବୁକିଛି ଠିକ୍ ହୋଇଯିବ। ଏହି ଟ୍ୱିଟ୍ ସାମ୍ନାକୁ ଆସିବା ପରେ ଅମିତାଭ ବଚ୍ଚନ ଅସୁସ୍ଥ ଥିବା ନେଇ ଚର୍ଚ୍ଚା ହେଉଛି। ତାଙ୍କ ଫ୍ୟାନ୍ମାନେ ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ପ୍ରାର୍ଥନା ମଧ୍ୟ କରିଛନ୍ତି। ଅନେକ ଲୋକେ କ'ଣ ହୋଇଛି ବୋଲି ବିଗ୍ ବିଙ୍କୁ କମେଣ୍ଟରେ ପ୍ରଶ୍ନ କରିଛନ୍ତି, କିନ୍ତୁ ତାଙ୍କ ପକ୍ଷରୁ କୌଣସି ଉତ୍ତର ମିଳିଲାନି। ପରବର୍ତ୍ତୀଟି ହେଲା ଶେଷ ହେବ ଯୁଦ୍ଧ।
ଗତକାଲି ରୁଷ ୟୁକ୍ରେନ ଆଲୋଚନା ଶେଷ ହେବ କି ଯୁଦ୍ଧ ରୁଷ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧରେ ପଡିବ କି ପୂର୍ଣ୍ଣଛେଦ ବାହାରିବ କି ସମାଧାନର ବାଟ ଗତକାଲି ମଧ୍ୟାହ୍ନରେ ହୋଇଛି ନିଷ୍ପତ୍ତି ଯୁଦ୍ଧକୁ ନେଇ ବେଲାରୁଷରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ହେବ ବହୁ ପ୍ରତୀକ୍ଷିତ ଐତିହାସିକ ଆଲୋଚନା ଭାରତୀୟ ସମୟ ଅନୁଯାୟୀ ଏହି ଆଲୋଚନା 3:30 ହୋଇଛି ବେଲାରୁଷର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ଫଟୋ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ମଞ୍ଚ ପ୍ରସ୍ତୁତ ହୋଇସାରିଛି କେବଳ ଦୁଇ ଦେଶର ପ୍ରତିନିଧି ମଣ୍ଡଳଙ୍କୁ ଅପେକ୍ଷା ବୋଲି ଟ୍ୱିଟରରେ କୁହାଯାଇଛି ଯେ ରୁଷ ଏବଂ ୟୁକ୍ରେନ ଭିତରେ ଦୀର୍ଘ 5 ଦିନ ହେଲା ଯୁଦ୍ଧ ଜାରି ରହିଛି ଏହାରି ଭିତରେ ଏବେ ୟୁକ୍ରେନକୁ ଅନ୍ୟ ଦେଶଗୁଡ଼ିକ ସମର୍ଥନ କରିବା ଆରମ୍ଭ କରିଛନ୍ତି ଆମେରିକା ୟୁକ୍ରେନ ପାଇଁ 500 ଷ୍ଟିଙ୍ଗର ମିସାଇଲ୍ ଓ ହତିଆର ପଠାଉଛି ରୁଷ ଆକ୍ରମଣରେ ବର୍ତ୍ତମାନ ଯାଏ 352 ଜଣଙ୍କର ମୃତ୍ୟୁ ହୋଇଥିବା ସହ 1684 ଲୋକ ଆହତ ହୋଇଥିବା ୟୁକ୍ରେନ ଦାବି କରିଛି ପରବର୍ତ୍ତୀଟି ହେଲା ବିଦେଶ ମନ୍ତ୍ରୀ ଓ ସଚିବଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ ଯୁଦ୍ଧ ଧ୍ୱସ୍ତ ୟୁକ୍ରେନ ପରିସ୍ଥିତି ଉପରେ ଆଲୋଚନା ପାଇଁ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ନିର୍ବାଚନ ପ୍ରଚାରରୁ ଫେରି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି ରବିବାର ରାତି 8:00 ଆରମ୍ଭ ହୋଇଥିବା ବୈଠକର ଉଦ୍ଦେଶ୍ୟ ହେଉଛି ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରମାନେ କିପରି ନିରାପଦରେ ପ୍ରତ୍ୟାବର୍ତ୍ତନ କରିବେ ପ୍ରାୟ 16,000 ଭାରତୀୟ ୟୁକ୍ରେନରେ ଫସି ରହିଥିଲେ ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଛାତ୍ର ସେମାନଙ୍କୁ ଆଣିବା ପାଇଁ ଅପରେସନ୍ ଗଙ୍ଗା ମାଧ୍ୟମରେ ଭାରତ ପକ୍ଷରୁ ବିମାନ ପଠାଯାଉଛି ଏବଂ ସେମାନଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଜାରି ରହିଛି ପରବର୍ତ୍ତୀଟି ହେଲା ରାଜ୍ୟରେ ଖସୁଛି ସଂକ୍ରମଣ ଗ୍ରାଫ ଗତକାଲି ଆଉ 171 କରୋନା ପଜିଟିଭ ଚିହ୍ନଟ ରାଜ୍ୟରେ ଖସିବାରେ ଲାଗିଛି ସଂକ୍ରମଣ ଗ୍ରାଫ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି ଗତକାଲି ରାଜ୍ୟରେ 171 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,85,038 ଜଣଙ୍କୁ ବୃଦ୍ଧି ପାଇଛି ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 98 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 73 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 କମ୍ ବୟସର 73 ଜଣ ରହିଛନ୍ତି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 5, ବାଲେଶ୍ୱରରୁ ଜଣେ ବରଗଡ଼ 2, ଭଦ୍ରକ 3, ବଲାଙ୍ଗୀର 2, ବୌଦ୍ଧ ଜଣେ କଟକ 6, ଦେଓଗଡ଼ 3, ଢେଙ୍କାନାଳ ଜଣେ ଗଜପତି 24, ଗଞ୍ଜାମ ଜଣେ ଜଗତସିଂହପୁର 3, ଯାଜପୁର 15, ଝାରସୁଗୁଡ଼ା 21, କଳାହାଣ୍ଡି 3, କନ୍ଧମାଳ ଜଣେ କେନ୍ଦ୍ରାପଡ଼ା ଜଣେ ଖୋର୍ଦ୍ଧା 23, କୋରାପୁଟ 4, ମୟୂରଭଞ୍ଜ 8, ନବରଙ୍ଗପୁର 3, ପୁରୀ ଜଣେ ରାୟଗଡ଼ା 5, ସମ୍ବଲପୁର 22, ସୁନ୍ଦରଗଡ଼ 7, ଷ୍ଟେଟ୍ ପୁଲ୍ରୁ 5 ଜଣ ରହିଛନ୍ତି।